ନମସ୍କାର, ଜୟ ଶ୍ରୀରାମ, ଜୟ ମା ଭାରତୀ। ତ ଆଜିକା ଯେନ୍ ମୁଇଁ ସ୍ପିଚ୍ ଦେବାର୍କେ ଆସିଛେଁ, ତ ମୋର୍ ସ୍ପିଚ୍ ଦ୍ୱାରା କାହାକେ ସ୍ପିଚ୍ ତ ନି କହେ, ମୋର୍ ମନର୍ କଥା ମୁଇଁ କହେମି। ତ ମୋର୍ ମନର୍ କଥା କହେବା ଦ୍ୱାରା କାହାକେ ମେ ବି ଖରାପ ବି ଲାଗିପାରେ, ଭଲ୍ ବି ଲାଗିପାରେ। ତ ଯଦି ବି କାହା କାହାକେ ଖରାପ ଲାଗ୍ବା, ଦୁଃଖ ନି ମାନବେ, ନିଜର ଭାଇଟେ ବୋଲିକରି, ନିଜର ପୁଅଟେ ବୋଲିକରି ମୋତେ ମାଫ କରିଦେବେ। ନମସ୍କାର। ତ ଆଜ୍ଞା, କଥାଟା ହେଲା ଇଟା ଯେ ଦେଖୁନ୍ ଦେଖୁନ୍ 5 ବରଷ ପଲେଇ ଗଲା ଆରୁ ପଞ୍ଚାୟତ ନିର୍ବାଚନଟା ପଲେଇ ଆସିଲାନ ପାଖ୍କେ। ଆଉ କିଛି ଦିନ ଗଲା ପରେ ପଞ୍ଚାୟତ ନିର୍ବାଚନ ହେବା। ଆଉ ବହୁତ ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀ ଚିହ୍ନକେ ଧରିକିନା ଗାଁମାନଙ୍କୁ ଆସୁଛନ୍ ପ୍ରଚାର କରବାର୍ ଲାଗି। ତ ସେମାନେ ପ୍ରଚାର କରୁନ୍, ସେମାନଙ୍କୁ ମାନଙ୍କୁ ସବକୁ ଗାଁରେ ସ୍ୱାଗତ କରୁନ୍, କାହାକେ ବି ବିରୋଧ ନି କରୁନ୍। ତ 2 ନମ୍ବର କଥାଟା ହେଲା ଇଟା ଯେ ଆଜ୍ଞା ମାନେ, ତ କାଣା ହଉଛେ କି ଆମର୍ ସାଧାରଣ ଜନତା ଯେନ୍ ଅଛନ୍, ଲୋକମାନେ ଯେନ୍ ଅଛନ୍, ସେମାନେ କାଁ କରୁଛନ୍, କିଛି ଟଙ୍କା ଯେନ୍ଟାକି ଲୋଭ ଦେଖେଇ ଦଉଛନ୍, ପ୍ରାର୍ଥୀମାନେ ପ୍ରଲୋଭନ ଦେଖୁଛନ୍ କିଛି ଟଙ୍କା ପଇସାର, ଆଉ ସେମାନେ ଭୋଟ କିଣି ନେଉଛନ୍। କିନ୍ତୁ ଆଜ୍ଞା, ମୁଁ ଗୋଟେ ମୁଖ୍ୟ ଜିନିଷଟେ କହୁଛେଁ। ଧରୁନ୍ ଗୋଟେ ପ୍ରାର୍ଥୀଟେ ଆମକୁ 2000 ଟଙ୍କା ଦେଲା ଗୋଟେ ଭୋଟକେ। ତ ସେ କାଁ କରୁଛେ, 5 ବର୍ଷର ଲାଗି ଆପଣ ତାହାକେ ତାହାକେ ନିଜର ମତଦାନ ଦଉନ୍, ଭୋଟ ଦଉନ୍ ବୋଲିକି ସେ ଆପଣଙ୍କୁ 2000 ଟଙ୍କା ଦଉଛେ। କିନ୍ତୁ ଆମେ ଯଦି ଦେଖ୍ମା ସେ 2000 ଟଙ୍କାକେ ଆର୍ ଆମେ ହିସାବ କର୍ମା ବେଲେ, ଗୋଟେ ଭୋଟକେ ପଡ଼ଲା 2000 ଟଙ୍କା 5 ବର୍ଷର ଲାଗି, ତ ବର୍ଷେକେ ହଉଛେ 400 ଟଙ୍କା। ଆଉ ସେ ବର୍ଷେ ଭିତରେ 12 ମାସ ହଉଛେ, ଆର୍ 12 ମାସକେ ପଡ଼ୁଛେ 33 ଟଙ୍କା 33 ପଇସା ସମଥିଙ୍ଗ ଗୋଟେ ପଡ଼ବା। ତ ଆଜ୍ଞା, ମୋର କହିବାର ଅର୍ଥ ହେଲା ଇଟା ଯେ ତ ମତଦାନଟା ଆଜ୍ଞା 5 ବର୍ଷ ପରେ ଆସି ଆପଣ ଯଦି ତାହାକେ 2000 ଟଙ୍କା ନେବେ ଆଉ ଭୋଟଟେ ଦେଇଦେବେ, ତ ସେ ପହଲା କଥା ଆପଣଙ୍କର କୌଣସି ପ୍ରକାର ଅସୁବିଧାକେ ସେ ନାଇଁ ଶୁନେ। ଆଉ ଆପଣ ଯଦି ତାହାକେ କହିବେ, ସେ କହିବା, ମୁଇଁ ତୋତେ 2000 ଟଙ୍କା ଦେଇଥିଲି କହିବା। ତ ମୋର କହିବାର ଅର୍ଥ ହେଲା ଇଟା ଯେ ଆଜ୍ଞା ମାନେ କି ଗୋଟେ ଆମେ ଯଦି ଗାଈ ବଲଦ ଘିନି ଯାଉଛାଁ ବେଲେ ଆମେ ତାହାକେ ମିନିମମ୍ 30ରୁ 40 ହଜାର ଦଉଛାଁ। ସେଟା ଆମେ କେତେ ଦିନ ନେଇ, 2ରୁ 3 ବର୍ଷ ତକ୍ ଯେତ୍କି ଦିନ ଆମେ ତାହାକେ ରଖିପାର୍ମା, ସେତେ ଦିନ ଲାଗି ମାତ୍ର ଆମେ 30 ହଜାର ଟଙ୍କା ଦଉଛାଁ। ଗୋଟେ ଭୋଜି ଭାତିରେ ଯଦି ଆମେ ଆଇଁଷିଆ ଜିନିଷ ଟିକେ କର୍ମା, ମାଂସ ଫାଂସ ଟିକେ କର୍ମା ବେଲେ ଆମେ ପଟେ ପଟକେ ଦଉଛାଁ 6ରୁ 7 ହଜାର ଟଙ୍କା ହେଲା। ଆଉ କୁକୁଡ଼ା ମାନଙ୍କର କଥା କାଣା କହିମି, ସେମାନଙ୍କର 200 300ରେ ଘିନିଛାଁ। କିନ୍ତୁ ଆଜ୍ଞା ମାନେ, ଆପଣମାନେ ନିଜେ ଭାବୁନ୍ ଯେ ଆମେ ଯଦି ସେ ତାର୍ମାନେ ଆମେ ଗାଏ ବଲଦକେ ଘିନୁଛେ ଆମେ 30 ହଜାର, 35 ହଜାର, 40 ହଜାର, 50 ହଜାର ଟଙ୍କା ଦେଇକିନା, ଆମେ ଯଦି ଗୋଟେ ଗାଡ଼ିଟେ ଘିନୁଛେ ଲାଖେ ଟଙ୍କା ଦେଇକିନା, ତ ଆମେ କେନ୍ ହିସାବରେ ଆମେ 33 ଟଙ୍କା ପର୍ ଡେ ହିସାବରେ 5 ବର୍ଷ ଲାଗି 2000 ଟଙ୍କାରେ ଆମେ ବିକ୍ରି ହେମା? ତ ଏଟାକେ ଟିକେ ଧ୍ୟାନ ଦଉନ୍ ଆଉ ଭାବି ଚିନ୍ତିକିନା ଭୋଟଟେ ଦେମା। କାଁ ହେଲା, ଭୋଟିଂଟା 5 ବର୍ଷରେ ଥରେ ଆଉଛେ। ଆଉ ଜଣେ ତାର୍ମାନେ ମଣିଷକେ 18 ବର୍ଷ ନି ହେବାର୍ ତକ୍ ଆମର୍ ଭାରତୀୟ ଆଇନ ହିସାବରେ, ଭାରତୀୟ ସମ୍ବିଧାନ ହିସାବରେ ଆମେ ମତଦାନ ଦେଇ ନି ପାରୁ। ତ ସେଥିର୍ଲାଗି ମାନେ ଆପଣ ଯାହାକେ ବି ଭୋଟ ଦଉଛନ୍, ଟିକେ ଭାବୁନ୍, ସବୁ ଜିନିଷ୍କେ ଭାବୁନ୍। ଆଉ ମୁଇଁ ଗୋଟେ କମ୍ ଦିନର କଥାଟେ, ଘଟଣାଟେ କହୁଛେଁ। ଗାଁକେ ଜଣେ ଆସିଥିଲେ, ଆମର୍ ଗାଁକେ ଜଣେ ଆସିଥିଲେ ପ୍ରଚାର ଲାଗି କିମ୍ବା ଆପଣଙ୍କର ଗାଁମାନଙ୍କୁ ବି ଯାଉଛନ୍। ଏନ୍ତା ବି ଗୋଟେ ଗୋଟେ ପ୍ରାର୍ଥୀ ଅଛନ୍, ଯେନ୍ମାନେ କି ଭୋଟ ଜିତିଗଲା ପରେ ଗାଁର ମୁହଁ ଦେଖେଇ ନି ହେବାର୍, ଗାଁକେ ନିଜର ମୁହଁ ଦେଖେଇ ନି ହେବାର୍। କିନ୍ତୁ ସେମାନେ ପଇସା ଦେଇଦେବାର ଦ୍ୱାରା, ପଇସାର ପ୍ରଲୋଭନରେ ଆମେ ମାନେ କାଁ କରୁଛାଁ, ତାଙ୍କୁ ଭୋଟ ଦେଇ ଦଉଛାଁ। ତ ମୋର୍ ଏତ୍କି ଏକା ନେହୁରା ଆପଣମାନଙ୍କୁ ଯେ ଆପଣମାନେ ଯାହାକୁ ବି ଆପଣଙ୍କର ଭୋଟଟା ଦଉଛନ୍, ଆପଣଙ୍କର ମତଦାନ ଦଉଛନ୍, ତ ନିଜେ ଭାବୁନ୍, ପ୍ରାର୍ଥୀ ଭଲସେ ଡିସାଇଡ଼୍ କରୁନ୍, ନାଇଁ କାହାକେ ଦେମା, କାଣା କର୍ମା। ଆଉ କାହାକେ ବି ଭୋଟ ଦେବାର୍ ଲାଗି ବାଧ୍ୟ ନି କରୁନ୍ ଯେ ନାଇଁ, ତୁଇ ମତେ ଏକା ଭୋଟ ଦେ ବୋଲିକରି। ଭୋଟଟା କାଣା, ନିଜର ମତଦାନ ଏ। ତ ସେଥିର୍ଲାଗି ମୁଇଁ କହୁଛେଁ, ବୋଧେ ମୋର୍ କଥାରେ କାହା କାହାକେ ଖରାପ ବି ଲାଗିପାରେ, ଭଲ୍ ବି ଲାଗିପାରେ। ଯଦି ବି ଆପଣଙ୍କୁ ଭଲ୍ ଲାଗ୍ବା ବୋଲେ ଗୁଟେ ଲାଇକ୍ ଟେ ଦଉନ୍ ଆଉ ଏଟାକେ ସେୟାର ଟିକେ କରୁନ୍, ଯେନ୍ତା ସମସ୍ତେ ଜାନୁନ୍, ମୋର୍ ମତଟା ସବକର୍ ପହଞ୍ଚି ପାରୁ।